नमस्कार मु बाबूशान मु जहा कहे सीधा सीधा कहे आज आपण मानक एमती गोटे जिनस कहबी आपण मानक मानिबा को ही पड़िबो। ओडिया सिने प्रेमीଙ୍କ ପାଇଁ ବଡ଼ ଖବର। ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ନିଜ ପ୍ରଡକ୍ସନ ହାଉସ ବାବୁସାନ ଫିଲ୍ମସ ବ୍ୟାନରରେ ଏକ ନୂଆ ଏବଂ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ରହସ୍ୟମୟ ପୋଷ୍ଟର ରିଲିଜ କରିଛନ୍ତି। ଏହି ପୋଷ୍ଟର ଆସିବା ମାତ୍ରେ ସୋସିଆଲ ମିଡିଆରେ ପ୍ରଘଟ ହେବା ସହ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି କରିଛି। ପୋଷ୍ଟର କ୍ୟାପସନରେ ଲେଖାଯାଇଛି, ଅହିଂସା ହେଉଛି ସର୍ବୋଚ୍ଚ ଧର୍ମ। ପ୍ରତ୍ୟେକ ତ୍ରାଣକର୍ତ୍ତା ଜଣେ ପୁରୁଷ ଭାବରେ ଆସିନଥାନ୍ତି, କେତେକ କିମ୍ବଦନ୍ତୀ ଭାବରେ ଉଠିଥାନ୍ତି। ଏକ ଦିବ୍ୟ ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚିତ ହେବ। ରିଲିଜ ହୋଇଥିବା ପୋଷ୍ଟରରେ କାହାରି ମୁହଁ ସ୍ପଷ୍ଟ ଭାବରେ ଦେଖାଯାଇ ନଥିଲେ ବି ଜଣେ ବ୍ୟକ୍ତି ହାତରେ ଫାର୍ସା ଧରି ଯୋଦ୍ଧା ରୂପରେ ନଜର ଆସୁଛନ୍ତି। ଏହି ଶକ୍ତିଶାଳୀ ଲୁକ୍ ନିଜେ ସୁପରଷ୍ଟାର ବାବୁସାନଙ୍କର ବୋଲି ପ୍ରଶଂସକମାନେ ଅନୁମାନ କରିଛନ୍ତି। ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ର ଟାଇଟେଲ ଟିଜର ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଆସିଛି। ଚଳଚ୍ଚିତ୍ର କାହାଣୀ ଲେଖିବା ସହ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ। ଚଳଚ୍ଚିତ୍ରଟିକୁ ତୃପ୍ତି ଶତପଥୀ ଓ ସୋନିଆ ଦୁବେ ମିଳିତ ଭାବରେ ପ୍ରଯୋଜନା କରୁଛନ୍ତି। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଏହି ଚଳଚ୍ଚିତ୍ରରେ ଓଲିଉଡର ଚର୍ଚ୍ଚିତ ଏକ ଦମଦାର ଅଭିନେତା ଆଶୁତୋଷ ରାଣାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ବାବୁସାନଙ୍କର ଏହି ନୂଆ ପ୍ରୋଜେକ୍ଟକୁ ନେଇ ପ୍ରଶଂସକମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଜଣେ ପ୍ରଶଂସକ ନିଜର ଭାବବିହ୍ୱଳ ପ୍ରତିକ୍ରିୟାରେ ଲେଖିଛନ୍ତି, ଶେଷରେ ଅପେକ୍ଷାର ଅନ୍ତ ହେଲା। ଆମ ପ୍ରିୟ ବାବୁ ଭାଇଙ୍କୁ ଏକ ସମ୍ପୂର୍ଣ୍ଣ ନୂତନ ଅବତାରରେ ଦେଖିବାକୁ ପାଇ ଆମେ ହୃଦୟରୁ ଆନନ୍ଦିତ ଆଉ ଏକ ଶକ୍ତିଶାଳୀ ଭରି ଯାଇଛି। ଆମେ